ଏ ସମାଜର ଧର୍ମଗ୍ରନ୍ଥକୁ ଲୋକେ ପଢ଼ନ୍ତି ଗୋଟେ, ହେଲେ ଲୋକଙ୍କ ଆଗରେ କୁହନ୍ତି ଗୋଟେ। ଏ ସମାଜର କିଛି ପଣ୍ଡିତ ବ୍ୟକ୍ତିମାନେ କୁହନ୍ତି, ନାରୀ ପାଇଁ ସବୁ ଯୁଗ ସଂହାର ହେଇଛି, ଏ କଳିଯୁଗ ବି ସଂହାର ହେବାର ବାକି ଅଛି। ଏଠି ଗୋଟେ ନାରୀକୁ ଭୁଲ ଦେଇ ପୁରୁଷ ବହୁତ ଗର୍ବ କରୁଛି। ପ୍ରକୃତ ସତ୍ୟ ତ ଏଇଆ କି ପୁରୁଷର କାମ, କ୍ରୋଧ, ଲୋଭ ପାଇଁ ପ୍ରତ୍ୟେକ ଯୁଗର ନାରୀ ହିଁ ବଳି ପଡ଼ିଛି। ଏ ଯୁଗରେ କିଛି ହେଇଛି, ଆଉ କିଛି ହବାର ବାକି ଅଛି। ଭାଇ, ଏ ସମାଜରେ ଯେଉଁମାନେ ବେଶୀ ପଣ୍ଡିତ ବୁଲାଉଛନ୍ତି ନା, ସେହିମାନେ ହିଁ ଅଧର୍ମ କରିଥାନ୍ତି ଆଉ ଅନ୍ୟାୟ ଅତ୍ୟାଚାରରେ ଲିପ୍ତ ଥାଆନ୍ତି। ମୁଣ୍ଡରେ ତିଳକ ଲଗେଇ କିଛି ସଂସ୍କୃତ ଶ୍ଳୋକ ମନେ ରଖିଦେଲେ ସେମାନେ କୁହନ୍ତି, ଆମେ ଗୋଟେ ଗୋଟେ ପଣ୍ଡିତ ବ୍ୟକ୍ତି। କିନ୍ତୁ ନାଇଁ ଭାଇ, ସେମାନେ କେବଳ ଅଧର୍ମ କାର୍ଯ୍ୟ ହିଁ କରିଥାନ୍ତି ଆଉ ଏ ସମାଜ ଆଗରେ ନିଜକୁ ପଣ୍ଡିତ ବୁଲାଉଥାନ୍ତି। ତ୍ରେତୟା ଯୁଗରେ ସୀତାଙ୍କ ପାଇଁ ଯୁଗ ସଂହାର ହୋଇନଥିଲା। ରାବଣର ଲୋଭ, କ୍ରୋଧ, କାମ ପାଇଁ ସ୍ୱର୍ଣ୍ଣର ଲଙ୍କା ଧ୍ୱଂସ ହୋଇଥିଲା। ଦ୍ୱାପରରେ ଦ୍ରୌପଦୀଙ୍କ ପାଇଁ ନୁହଁ, ଦୁର୍ଯ୍ୟୋଧନର ପରସ୍ତ୍ରୀ ଉପରେ ଲୋଭ ପାଇଁ ସମଗ୍ର କୌରବ ଧ୍ୱଂସ ହୋଇଥିଲା। ଭାଇ, ଏଠି କୌଣସି ନାରୀ ଦାୟୀ ନୁହେଁ କି ପୁରୁଷ ଦାୟୀ ନୁହେଁ। ଏଠି ତ ପଣ୍ଡିତ ଲୋକଙ୍କର ଗର୍ବ, କାମ, କ୍ରୋଧ ପାଇଁ ସବୁ ଯୁଗ ସଂହାର ହୋଇଛି ଆଉ ଏ ଯୁଗ ବି ସଂହାର ହେବାକୁ ବାକି ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ।